ଦେଖିବାକୁ ମିଳିଥିଲା ସୁପରଷ୍ଟାର ଦୀପିକା ପାଦୁକୋନଙ୍କୁ ମୁମ୍ବାଇ ସ୍ଥିତ ଏକ ରେଷ୍ଟୁରାଣ୍ଟରେ। ସ୍ୱାମୀ ରଣବୀର ସିଂଙ୍କ ପରିବର୍ତ୍ତେ ତାଙ୍କୁ କମ୍ପାନୀ ଦେଇଥିଲେ ଭଉଣୀ ଅନିଶା ପାଦୁକୋନ। ସହିତ ଥିଲେ ତାଙ୍କର ଗର୍ଲ ସ୍କ୍ୱାଡ। ଦୀପିକାଙ୍କ ଲୁକ୍ ବହୁତ ଅଲଗା ଥିଲା। ତାଙ୍କୁ ଏକ କଭର କୋଟ୍ ସହ ଫ୍ରଣ୍ଟ ସ୍ଲିଟ୍ ପ୍ୟାଣ୍ଟ ପିନ୍ଧିବାର ଦେଖିବାକୁ ମିଳିଥିଲା, ଏହା ସହିତ ହାଇ ହିଲ୍ସ। ଅନିଶାଙ୍କୁ ଦେଖିବା ପାଇଁ ମିଳିଥିଲା ଡେନିମ୍ କାଜୁଆଲ୍ସରେ। ଦୀପିକାଙ୍କୁ ଲାଷ୍ଟ ଟାଇମ୍ ଫିଲ୍ମ ଛପାକରେ ଦେଖିବା ପାଇଁ ମିଳିଥିଲା। ବହୁ ପ୍ରତୀକ୍ଷିତ ଫିଲ୍ମ 83ରେ ନଜର ଆସିବେ ପାୱାର କପୁଲ ରଣବୀର ଏବଂ ଦୀପିକା, ଯାହା ଜୁନ୍ 4ରେ ରିଲିଜ୍ ହେବାକୁ ଯାଉଛି। ୟେସ୍।